তে সরকারী স্কুলে পড়ুলে খুশি খবর মুখ্যমন্ত্রী নবীন পট্টনায়ক কলে বড় ঘোষণা সরকারি স্কুলে পাঠ পড়া ছাত্র ছাত্রী আসিছি বড় খবর এই ঘোষণা পরে এবার পুঁ সরকারি স্কুল মুহা ছাত্র ছাত্রী তবে খবরটি কম সম্পূর্ণ জাঁয়া শেষ পর্যন্ত নিহতি ভাবতে দেখুন তা সহ চ্যানেল নয় আসলে অলিউড নিউজ সবসক্রাইব করুন আগুক অধিক খবর জাঁয়া সহ নিউজ ভিডিওর নোটিফিকেসনার ତେବେ ସରକାରୀ ସ୍କୁଲରେ ପାଠ ପଢ଼ୁଥିବା ଛାତ୍ରଛାତ୍ରୀଙ୍କ ପାଇଁ ଆସିଛି ଏକ ବଡ଼ ଖୁସି ଖବର ବିଜେଡ଼ି ରାଜ୍ୟ ପରିଷଦ ବୈଠକରେ ନବୀନଙ୍କ ଉଦ୍ବୋଧନ ସରକାରୀ ସ୍କୁଲରେ ପିଲାଙ୍କୁ ପାଠ ପଢ଼ାଇବା ପାଇଁ ଅଭିଭାବକଙ୍କ ମନରେ ଆଗ୍ରହ ବଢ଼ାଇବ ରାଜ୍ୟ ପରିଷଦ ବୈଠକରେ ଯେଉଁ ପ୍ରସ୍ତାବ ଆସିଛି ତାହା ମଧ୍ୟରୁ ସବୁଠାରୁ ବଡ଼ ପ୍ରସ୍ତାବଟି ହେଉଛି ସରକାରୀ ସ୍କୁଲ ଛାତ୍ରଛାତ୍ରୀଙ୍କ ପାଇଁ ମେଡ଼ିକାଲ ଏବଂ ଇଞ୍ଜିନିୟରିଂ କଲେଜରେ ସିଟ୍ ସଂରକ୍ଷଣ লগাতার ভাবরে সরকারি স্কুল ছাত্রছাত্রী এবং অভিভাবক মানে মুহ ফেই নৌতি বেড়ে এভাবে প্রস্তাব এবে পিথরে সরকারি স্কুল ছাত্র ছাত্রীপ্রে খুশি খবর আনিছে বিজেডি রাজ্য পরিষদ আসি বা এই প্রস্তাব মুখ্যমন্ত্রী নবীন পট্টনাক অনুমোদন করেছেন এনিকি আপনার পিলা মানে সরকারি স্কুলের পাঠ পড়িলে ইঞ্জিনিয়রিং এবং মেডিকা কলেজে রিজরভেসন সিট পাইপারে ସେହିଭଳି ପଛୁଆବର୍ଗ ସର୍ଭେ ସମ୍ପର୍କରେ ଯେଉଁ ପ୍ରସ୍ତାବ ଆସୁଛି ତାହା ସାମାଜିକ ନ୍ୟାୟ ପ୍ରତିଷ୍ଠା ଦିଗରେ ଏକ ମାଇଲ୍ଷ୍ଟୋନ୍ ହେବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ଏଥିସହିତ ମହିଳା ସଶକ୍ତିକରଣ ସମ୍ପର୍କରେ ଆସିଥିବା ପ୍ରସ୍ତାବକୁ ପ୍ରତ୍ୟେକ କ୍ଷେତ୍ରରେ କାର୍ଯ୍ୟକାରୀ କରିବାକୁ ଚେଷ୍ଟା କରାଯିବ ବୋଲି ମୁଖ୍ୟମନ୍ତ୍ରୀ ପ୍ରତିଶ୍ରୁତି ଦେଇଛନ୍ତି ଏପରିକି ବୈଠକରେ ଯାହା ପ୍ରସ୍ତାବ ପାରିତ ହେବ ତାହାକୁ ସରକାରୀ ସ୍ତରରେ କାର୍ଯ୍ୟକାରୀ କରିବାକୁ ସେଗୁଡ଼ିକ ବିଭାଗୀୟ ମନ୍ତ୍ରୀଙ୍କ ନିକଟକୁ ପଠାଯିବ ବୋଲି ସ୍ପଷ୍ଟ କରିଛନ୍ତି ନବୀନ तेबै दर्शक बन्धु आपणा एउटा को एभरि एक प्रस्तावले आपे खुसी अस्सहित आपूर्को सरकारी स्कल पढेको छाडिक नै ए विषय कमेन्ट बक्से आमक निश्चय लेखि जना